ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ, ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ? ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ, ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇ ସାରିଲାଣି ବୋଲି। ଆରେ, ମୁଁ ଯୋଗେଶ ଯୋଉ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ, ଜିତୁ ଭାଇ, ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ, ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ? ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି। ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। ଅନୁଭବ ଭାଇଙ୍କୁ ମୁଁ ଗୋଟେ କଥାଟେ ପୁରା ଓପନଲି କହିବାରକେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନି ବାଇଟ୍ ଦେଇକି ସମ୍ବଲପୁରୀ ବିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ। ବାଳ ଭାଇ ଭାବ, ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାରକେ ଚାହୁଁଛେ। ଭାଇ ନା, କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖିପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାଇଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀଙ୍କୁ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯୋଉ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କାମ କରିବାକୁ ଦେବନି ବୋଲି ଜିତୁ ରାଉତ ଭାଇନା କହିଲେ କି ନା? ନା, କହିଲେ କି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦବନି ବୋଲି ତମ ମା କହିଲେ କି? ଆରେ, ତମର ତ ଟିଭି ସିରିଏଲ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ ଭିଡ଼ିଓ ଦେଖସନ୍। ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ? ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ। ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ୍ କର, ଖାଲି ହେନ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନେନ, ଲଗାବାର ଚାନ୍ସ ନାଇଁ ନ।